ସଂସାରର ନିୟମ ବଡ଼ ବିଚିତ୍ର। ଯାହା ଥରେ ନୂଆ ଆସେ ତାହା ନୂଆ ରହେ ନାହିଁ। କିଛି ସମୟ ବ୍ୟବଧାନରେ ତାହା ପୁରୁଣା ହୋଇଯାଏ ଏବଂ ସେହି ପୁରୁଣାରେ କିଛି ପରିବର୍ତ୍ତନ କରି ଆମେ ନୂଆକୁ ଗ୍ରହଣ କରିଥାନ୍ତି। ଆମେ ପ୍ରତିବର୍ଷ ଜାନୁଆରୀ 1 ତାରିଖରେ ବିଗତ ପୁରୁଣା ବର୍ଷକୁ ବିଦାୟ ଦେଇ ନୂତନ ବର୍ଷକୁ ସ୍ୱାଗତ କରିଥାନ୍ତି। କିନ୍ତୁ ହିନ୍ଦୁ ଧର୍ମ ଅନୁସାରେ ଏହା ନୂତନ ବର୍ଷ ନୁହେଁ। ବାସ୍ତବରେ କହିବାକୁ ଗଲେ ବିଷୁବ ସଂକ୍ରାନ୍ତି ଠାରୁ ହିନ୍ଦୁ ଧର୍ମର ନୂତନ ବର୍ଷର ଶୁଭାରମ୍ଭ ହୁଏ। ତେବେ ଦର୍ଶକ ବନ୍ଧୁ, ଚାଲନ୍ତୁ ଜାଣିବା ହିନ୍ଦୁ ଧର୍ମ ଅନୁସାରେ ନୂଆ ବର୍ଷ ବା ମହାବିଷୁବ ସଂକ୍ରାନ୍ତି କେବେ ପାଳନ କରାଯାଏ। ଚାଲନ୍ତୁ ଜାଣିବା ଏହି ବିଷୁବ ସଂକ୍ରାନ୍ତିର ମାହାତ୍ମ୍ୟ କ'ଣ ରହିଛି। ହିନ୍ଦୁ ଧର୍ମ ଓ ଓଡ଼ିଆ ଜାତିର ପୁରାତନ ପାରମ୍ପରିକ ଅନୁଯାୟୀ ସୌରଜଗତର ଗତିବିଧିକୁ ଲକ୍ଷ୍ୟ କରି ଓଡ଼ିଆ ମାସର ଗଣନା କରାଯାଏ। ସୌର ମାସର ଗଣନା ସଂକ୍ରାନ୍ତି ଠାରୁ ଆରମ୍ଭ ହୋଇଥିବା ବେଳେ ଚନ୍ଦ୍ର ମାସର ଗଣନା ପୂର୍ଣ୍ଣିମା ଠାରୁ ଆରମ୍ଭ ହୋଇଥାଏ। ହିନ୍ଦୁ ଧର୍ମରେ ଗୋଟିଏ ବର୍ଷରେ 12 ମାସ ରହିଥାଏ। ଏହି 12ଟି ମାସର ଆରମ୍ଭ ହିନ୍ଦୁ ଧର୍ମରେ ପ୍ରଚଳିତ ଥିବା 12ଟି ରାଶିମାନଙ୍କର ଚଳନ ଅନୁସାରେ ହୋଇଥାଏ ଏବଂ ପ୍ରତ୍ୟେକ ମାସର ଆରମ୍ଭ ଦିନ ସଂକ୍ରାନ୍ତିର ନାମକରଣ ଏହି ରାଶି ନାମ ଅନୁଯାୟୀ ହୋଇଥାଏ। ବୈଶାଖ ମାସର ଆରମ୍ଭ ତଥା ମେଷ ସଂକ୍ରାନ୍ତିରେ ସୂର୍ଯ୍ୟ ଉତ୍ତରାୟଣ ଗତି କରୁଥିବା ସମୟରେ ବିଷୁବ ରେଖା ଉପରେ ରହିଥାଏ। ଏହି ଦିନକୁ ମହାବିଷୁବ ସଂକ୍ରାନ୍ତି କୁହାଯାଏ ଏବଂ ଏହି ଦିନଟିକୁ ଓଡ଼ିଆ ଜାତିର ପାରମ୍ପରିକ ନବବର୍ଷ ଭାବେ ମଧ୍ୟ ପାଳନ କରାଯାଏ। ଚୈତ୍ର ମାସ ପରେ ପରେ ଏହି ସଂକ୍ରାନ୍ତି ଠାରୁ ସୂର୍ଯ୍ୟଙ୍କର କିରଣ ପ୍ରଖର ହୋଇଥାଏ। ତେଣୁ ଏହି ଦିନଠାରୁ ଦିନ ବଡ଼ ଏବଂ ରାତି ଛୋଟ ହୋଇଥାଏ। ଗ୍ରୀଷ୍ମ ଋତୁର ଆରମ୍ଭ ଯୋଗୁଁ ଗରମ ବଢ଼ୁଥିବାରୁ ଶରୀରରେ ଜଳର ସ୍ଥିତି ରଖିବା ପାଇଁ ପଣା ଏକ ଉତ୍ତମ ମାଧ୍ୟମ ହୋଇଥାଏ। ତେଣୁ ଅଧିକରୁ ଅଧିକ ପଣା ପିଆଯାଉଥିବାରୁ ଏହି ବିଷୁବ ସଂକ୍ରାନ୍ତିଟି ପଣା ସଂକ୍ରାନ୍ତି ନାମରେ ବ୍ୟାଖ୍ୟାତ। ବନ୍ଧୁଗଣ, ଚାଲନ୍ତୁ ଜାଣିବା ଓଡ଼ିଆମାନେ ଏହି ବିଷୁବ ସଂକ୍ରାନ୍ତି କିପରି ପାଳନ କରିଥାନ୍ତି। ବୈଶାଖ ମାସର ପ୍ରଥମ ଦିନ ମହାବିଷୁବ ସଂକ୍ରାନ୍ତି ବା ପଣା ସଂକ୍ରାନ୍ତି ମହାବୀର ହନୁମାନଙ୍କ ଜୟନ୍ତୀ ତଥା ଓଡ଼ିଆ ନବବର୍ଷ ଓଡ଼ିଶାବାସୀଙ୍କ ପାଇଁ ବିଶେଷ ଗୁରୁତ୍ୱ ବହନ କରିଥାଏ। ଏହି ଦିନଠାରୁ ଆମର ନୂତନ ପାଞ୍ଜିର ଆରମ୍ଭ ମଧ୍ୟ ହୋଇଥାଏ। ଏହି ଦିନ ପ୍ରତ୍ୟେକ ଓଡ଼ିଆ ପ୍ରାତଃକାଳରୁ ଉଠି ସ୍ନାନ କରି ବିଭିନ୍ନ ଦେବାଦେବୀଙ୍କୁ ଦର୍ଶନ କରି ଆଶୀର୍ବାଦ ଗ୍ରହଣ କରିଥାନ୍ତି। ତାହା ସହିତ ପରସ୍ପରକୁ ଓଡ଼ିଆ ନବବର୍ଷର ଅଭିନନ୍ଦନ ଜଣାଇଥାନ୍ତି। ଘରେ ଘରେ ବିଭିନ୍ନ ସୁସ୍ୱାଦୁ ପଣାର ଆସର ଜମିଥାଏ। ବିଶେଷ କରି ଏହି ସମୟରେ ବେଲ ଅଧିକ ପରିମାଣରେ ମିଳୁଥିବାରୁ ବେଲପଣାର ଆଦର ଅଧିକ ଥାଏ। ଏହା ବ୍ୟତୀତ ଏହି ସଂକ୍ରାନ୍ତିର ଏକ ବିଶେଷତ୍ୱ ରହିଛି ଯେ ଏହି ଦିନ ଚଉରା ମୂଳରେ ଗବଗଛ ବାଡ଼ି ପୋତା ଯାଇଥାଏ। ସେହି ବାଡ଼ିରେ ଶିଖା ସାହାଯ୍ୟରେ ଏକ ଛୋଟ ମାଟି କଳସ ବନ୍ଧାଯାଏ। ସେହି କଳସୀର ତଳେ ଏକ ଛୋଟ ଛିଦ୍ର କରାଯାଇଥାଏ ଏବଂ ପରବର୍ତ୍ତୀ ସଂକ୍ରାନ୍ତି ପର୍ଯ୍ୟନ୍ତ ଏହି କଳସୀରେ ଜଳ ଢଳାଯାଏ। ଯାହାଫଳରେ ଜଳ ଏକ ଛିଦ୍ର ସାହାଯ୍ୟରେ ତୁଳସୀ ଗଛ ଉପରେ ପଡ଼ିଥାଏ। ଚଉରାରେ ବନ୍ଧାଯାଇଥିବା ଏହି କଳସୀକୁ ବସନ୍ତ ବଢ଼ା କୁହାଯାଏ। ତେବେ ଦର୍ଶକ ବନ୍ଧୁ, କ'ଣ ଆପଣମାନେ ଜାଣିଛନ୍ତି ଘରେ ଘରେ ସବୁ ଚଉରାରେ ବସନ୍ତ ବଢ଼ା କାହିଁକି ବନ୍ଧାଯାଇଥାଏ? ବନ୍ଧୁଗଣ, ଚାଲନ୍ତୁ ଜାଣିବା ବୈଶାଖ ମାସରେ ସୂର୍ଯ୍ୟଙ୍କର ଉତ୍ତାପ ଓ ତାତି ଯୋଗୁଁ ଖରାର ପ୍ରକୋପ ବଢ଼ିଥାଏ, ଯାହାଫଳରେ ନଦୀ ପୋଖରୀରୁ ଜଳ ଶୁଖି ଯାଇଥାଏ। ସେହିପରି ଚଉରା ମୂଳର ମାଟିରୁ ଜଳର ପରିମାଣ ମଧ୍ୟ ହ୍ରାସ ପାଇଥାଏ, ଯାହାଫଳରେ ଚଉରାରେ ତୁଳସୀ ଗଛ ପାଣି ଅଭାବରୁ ମରିଯିବାର ସମ୍ଭାବନା ରହିଥାଏ। ଚଉରାରୁ ତୁଳସୀ ଗଛ ମରିବା ଅଶୁଭର ସଂକେତ ବୋଲି ଧାରଣା ରହିଥାଏ। ସେଥିପାଇଁ ଖରା ଦାଉରୁ ରକ୍ଷା ପାଇବା ପାଇଁ ଚଉରାରେ ବସନ୍ତ ବଢ଼ା ବାନ୍ଧି ଜଳ ଓ ପଣା ଦିଆଯାଇଥାଏ। ଖାଲି ତୁଳସୀ ଗଛ ନୁହେଁ, ସେହିପରି ବେଲଗଛ, ବରଗଛ, ନିମ୍ବ ଗଛ, ମନ୍ଦିର ଓ ପୂର୍ବପୁରୁଷମାନଙ୍କର ସମାଧିରେ ମଧ୍ୟ ବସନ୍ତ ବଢ଼ା ତଳେ ଏକ ଛୋଟ ଛିଦ୍ର କରି ଜଳ ଓ ପଣା ଦିଆଯାଇଥାଏ। ତେଣୁ ଏହି ଦିନକୁ ହିନ୍ଦୁ ଧର୍ମ ଅବଲମ୍ବୀମାନଙ୍କ ପାଇଁ ଏକ ଗୁରୁତ୍ୱ ବହନ କରିଥାଏ, କାରଣ ଏହି ଦିନକୁ ପ୍ରଭୁ ହନୁମାନଙ୍କର ଜୟନ୍ତୀ ଭାବେ ପାଳନ କରାଯାଇଥାଏ। ପ୍ରଭୁ ଶ୍ରୀରାମ ଭକ୍ତ ତଥା ପବନପୁତ୍ର ହନୁମାନ ହେଉଛନ୍ତି ସାହସ, ଶକ୍ତି ଓ ସାମର୍ଥ୍ୟର ପ୍ରତୀକ। ତେଣୁ ଏହି ଦିନ ବିଭିନ୍ନ ସ୍ଥାନମାନଙ୍କରେ ହନୁମାନଙ୍କର ପୂଜା ଅର୍ଚ୍ଚନା କରାଯାଇଥାଏ। ଏହିପରି ମହାବିଷୁବ ସଂକ୍ରାନ୍ତି ବିଭିନ୍ନ ଗାଁ ଗହଳି ଗୁଡ଼ିକରେ ଆଉ ଏକ ପରମ୍ପରା ମଧ୍ୟ ଦେଖିବାକୁ ମିଳିଥାଏ। ତାହା ହେଉଛି ଝାମୁଯାତ୍ରା ଓ ଦଣ୍ଡଯାତ୍ରା। ଦଣ୍ଡଯାତ୍ରା ସଂକ୍ରାନ୍ତି ଢେର ଦିନଠାରୁ ଆରମ୍ଭ ହୋଇସାରିଥାଏ। ଏହି ଯାତ୍ରାରେ ମାନସିକଧାରୀ ତଥା ଦଣ୍ଡୁଆମାନେ ନିଜ ନିଜ କାଳୀ ମନ୍ଦିରରେ ପୂଜା ଅର୍ଚ୍ଚନା ସାରି ଯାତ୍ରା ଆରମ୍ଭ କରିଥାନ୍ତି ଏବଂ ମହାବିଷୁବ ସଂକ୍ରାନ୍ତି ଦିନ ସେହି ମନ୍ଦିରକୁ ଫେରି ନୀତିକାନ୍ତି ସହ ଯାତ୍ରାର ଉଦ୍ଯାପନ ନିଷ୍ଠାର ସହ ଦଣ୍ଡୁଆମାନେ ଦଣ୍ଡନାଚ କରିବା ସହ ଗୋଟିଏ ସ୍ଥାନରୁ ଧୂଳିଦଣ୍ଡ, ପାଣିଦଣ୍ଡ ଏବଂ ଅଗ୍ନିଦଣ୍ଡ କରିଥାନ୍ତି।
ଏହି ଦଣ୍ଡଯାତ୍ରାରେ ପ୍ରଭୁ ଶିବ ଓ ମା କାଳୀଙ୍କର ପୂଜା ଅର୍ଚ୍ଚନା କରାଯାଇଥାଏ। ସେହିପରି ଏହି ଦିନ ବିଭିନ୍ନ ସ୍ଥାନରେ ଝାମୁ ଯାତ୍ରା ମଧ୍ୟ ପାଳନ କରାଯାଇଥାଏ। ଏଥିରେ ମାନସିକଧାରୀମାନେ ନିଜ ମାନସିକ ପୂରଣ ନିମନ୍ତେ ନିଆଁ ଉପରେ ଚାଲିଥାନ୍ତି। ତେବେ ସେ ଯାହା ହେଉନା କାହିଁକି ପ୍ରତ୍ୟେକ ଓଡ଼ିଆମାନଙ୍କ ପାଇଁ ଏକ ବିଶେଷ ଗୁରୁତ୍ୱ ବହନ କରେ। ବନ୍ଧୁଗଣ, ଆପଣମାନଙ୍କୁ ଏହି ବିଷୟଟି କେମିତି ଲାଗିଲା କମେଣ୍ଟ କରି ଜଣାଇବେ। ଯଦି ଏ କାହାଣୀଟି ଭଲ ଲାଗିଥାଏ ଭିଡ଼ିଓଟିକୁ ଲାଇକ୍ କରିବେ, ସାଙ୍ଗମାନଙ୍କୁ ସେୟାର କରିବେ। ଏହିଭଳି ସୁନ୍ଦର ସୁନ୍ଦର କାହାଣୀ ଶୁଣିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଆଜି ପାଇଁ ରହିଲି, ନମସ୍କାର।